ଆପଣଙ୍କ ଯୋଗୁ ଶହ ଶହ ବିବାହ ବିଚ୍ଛେଦ ବି ହେଇଛି। ସେ ବିଚ୍ଛେଦ ବି ମୁଁ କରଉଛି ମାନେ ମାନେ ଡିଭୋର୍ସ ଆପଣ କରୁଛନ୍ତି? ବାହାଘର ଆପଣଙ୍କର କରିବି ହଁ। ଆପଣ ଶକ୍ତି ବରାଳ ସ୍ତ୍ରୀଙ୍କ ନାଁ କଣ? ବିଜୟ ଲକ୍ଷ୍ମୀ। ବିଜୟା ଲକ୍ଷ୍ମୀଙ୍କ ସାଙ୍ଗରେ ବାହାଘର କରୁଛି। ଯେତେବେଳେ କନ୍ୟା ବର ବିଦା ହଉଛନ୍ତି ସେ ସମୟରେ ମୁଁ ଯାଉଛି ଆଜ୍ଞା ନମସ୍କାର, ଏ ବାହାଘରରେ ମଧ୍ୟସ୍ଥି ମୁଁ ଥିଲି, ଟୋଟାଲି ଯୋଗାଡ଼ ଯନ୍ତ୍ର କରିକି ବାହାଘରଟି ମୁଁ କରେଇଛି। ବାହାଘର ସୁରୁଖୁରୁରେ ହେଇଗଲା। ଯଦି ଆଗକୁ କିଛି ଅସୁବିଧା ହୁଏ ସାଙ୍ଗେ ସାଙ୍ଗେ ଆଡଭୋକେଟ ଶୁଭ୍ରାଂଶୁ ରାୟ ଯାଜପୁର ମାନେ ଛାଡ଼ପତ୍ର ଡିପାର୍ଟମେଣ୍ଟ ରଖିଥାଅ, ଯଦି ବି ଦରକାର ପଡେ ଏଇ ନମ୍ବରରେ ଯୋଗାଯୋଗ କରିଦେବ। ମାନେ ଆପଣ ସେ ପର୍ଯ୍ୟନ୍ତ ଯାଉଛନ୍ତି? ମୁଁ ତ ଭାବିଥିଲି ହନିମୁନ ପର୍ଯ୍ୟନ୍ତ ଯାଉଛନ୍ତି। ହନିମୁନ ଛୁଆ ବଡ ହେଇକି ଛୁଆ ବାହାହେଲା ଯାଇ ମୁଁ ଅଛି। উৎসবে ব্যসনে চৈব দুর্ভিক্ষ রাষ্ট্র বিপ্লবে রাজদ্বারে শ্মশানে চ তিষ্ঠতি সব বান্ধব ভবতি। খালি বাহাঘর କରିଦେଇକି ତମ ସୁଖ ବେଳେ ଅଛି, ଯେତେବେଳେ କହିତା ଏବେ କଜିଆ ଲାଗିବ ଡେଗିଚି କଡ଼େଇ ଉଡ଼ିବ ସେତେବେଳେ ବି ମୁଁ ଅଛି। ଡିଭୋର୍ସ ବି ମୁଁ କରେଇଦେବି। ଯୋଗ ବି କରୁଛନ୍ତି, ବିଯୋଗ ବି କରୁଛନ୍ତି। ବିୟୋଗ ଚମତ୍କାର। ସବୁ